କ'ଣ ଆପଣମାନେ ଜାଣିଛନ୍ତି କି ଏହି ତିନି ମୂର୍ତ୍ତି କେଉଁଠାରେ ରହିଛି? ଚାଲନ୍ତୁ ଜାଣିବା। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂତନ ବ୍ଲଗ୍ରେ। ଆଜି ମୋ ଏକ୍ଜାମ୍ ଥିଲା ତ ମୁଁ ସକାଳୁ ସକାଳୁ ବାହାରି ଗଲି ଖୋର୍ଦ୍ଧା, ଯାହା ବଡ଼ମ୍ବା ଟି ବ୍ରିଜ୍ ଦେଇ ଗଲି ଏବଂ ସକାଳୁ ସୂର୍ଯ୍ୟ ଉଦୟ ଯେଉଁ ଭିୟୁ ଆପଣ ଦେଖନ୍ତୁ। ତ ମୁଁ ରହିଗଲି ପୁଣି ଥରେ ବବୁଲ ଭାଇଙ୍କ ଦହିବରା ପାଖରେ, ଯାହା ମୋର ସେକେଣ୍ଡ ଟାଇମ୍, ଯାହା ଟି ବ୍ରିଜ୍ ଗଲା ବାଟରେ ଜଷ୍ଟ ଆଗକୁ ପଡ଼େ। ଯାହା କୁହ, ବବୁଲ ଭାଇଙ୍କ ଦହିବରା ଏତେ ଟେଷ୍ଟି ଆଉ ଏତେ ହାଇଜିନିକ୍, ଯେଉଁମାନେ ବି ବାଟ ଦେଇ ଯାଉଛନ୍ତି ନା, ବବୁଲ ଭାଇଙ୍କ ଦହିବରା ଖାଇବା ଜମାରୁ ବି ଭୁଲିବେନି। ତ ଭାଇମାନେ, ମୁଁ ଦହିବରା ଖାଇ ପୁଣି ମୁଁ ବାହାରି ଗଲି ମୋ ଏକ୍ଜାମ୍ ଦେଇ ଖୋର୍ଦ୍ଧା। ତ ଚାଲନ୍ତୁ ଦେଖିବା ଆଗର ଭିୟୁ। ତ ଭାଇମାନେ, ଏ ଖୋର୍ଦ୍ଧା ଯିବା ବାଟରେ ପଡ଼େ ଏବଂ କେଉଁଠାରେ ପଡ଼େ ଆପଣ କମେଣ୍ଟ କରନ୍ତୁ।